ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ପଦଟିଏ ଗାଇଛନ୍ତି। ଅମଳ କମଳ ଚରଣକୁ ମନ ଇଏ ଭ୍ରମରା ତୁଳି ଯାଏ। ଅମଳ ବଇଲେ ଅମଳିନ, କମଳ ବଇଲେ କଦମ, ଚରଣ ବଇଲେ ପାଦ। ଚେତନା ପୁରୁଷ କହୁଛି ଏ ଅବୁଝା ମନରେ ଭୁଲା ମନ ମାନବ ଜନ୍ମ ହୋଇ ଏ ସଂସାର ମଧ୍ୟକୁ ଆସିଲା। ସଂସାର ମଧ୍ୟକୁ ଆସିଲା ପରେ ତୋର କର୍ମ କଣ ଖାଲି ଖାଇବୁ ଶୋଇବୁ ଏମିତି ସଂସାର କର୍ମ କରି ନିଜ ଜୀବନଟାକୁ ଶେଷ କରିଦେବୁ? ନାଇଁ ରେ,